Hello friends, welcome to our vlog ଆମ ଓଡ଼ିଶା ସଂସ୍କୃତି। ଭୁବନେଶ୍ୱର ହେଉଛି ଏକ ମନ୍ଦିରମାଳିନୀ ସହର। ତନ୍ମଧ୍ୟରୁ ଭାସ୍କରେଶ୍ୱର ମନ୍ଦିର ହେଉଛି ଅନ୍ୟତମ। ଆଜି ଆମେ ଭାସ୍କରେଶ୍ୱର ମନ୍ଦିର ବୁଲିବାକୁ ଆସିଛୁ, ଯାହାକି ରବି ଟକି ଛକଠାରୁ ଟଙ୍କପାଣି ରୋଡ଼ରେ ଗଲେ ଅବସ୍ଥିତ। ଦେଖିପାରୁଥିବେ, ଆମେ ଆସି ଭାସ୍କରେଶ୍ୱର ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏଠାରେ ଥିବା କର୍ମଚାରୀଙ୍କ ଠାରୁ ଏହି ମନ୍ଦିର ବିଷୟରେ କିଛି ରହସ୍ୟମୟ ତଥ୍ୟ ଜାଣିବା। ସାର୍, ଆପଣଙ୍କ ନାଁଟା? ମୋ ନାଁ ଜୟକୃଷ୍ଣ ବେହେରା। ମୁଁ ଏଠି ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆରେ ସର୍ଭିସ୍ କରିଛି। ତ ମୁଁ ଏଠି ଏ ମନୁମେଣ୍ଟ ଆଟେଣ୍ଡାଣ୍ଟ ଏ ଭାବରେ ଏଠି ରହିଛି। ଆଉ ୟାଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିବାକୁ ପଡ଼ୁଛି ସବୁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଯେତେ ମନ୍ଦିର ଅଛି ପୁରାତନ ମନ୍ଦିର, ତା ଭିତରୁ ଭାସ୍କରେଶ୍ୱର ମନ୍ଦିର ମଧ୍ୟ ଅନ୍ୟତମ। ଏ ଭାସ୍କରେଶ୍ୱର ମନ୍ଦିର ହେଉଛି ଲିଙ୍ଗରାଜଙ୍କର ମନ୍ଦିର ସମସାମୟିକ। କାହିଁକି ଯେ ଲିଙ୍ଗରାଜଙ୍କର ଯେଉଁ ରୁଙ୍କୁଣା ରଥ ତିଆରି ହୁଏ, ସେ ରୁଙ୍କୁଣା ରଥ ପାଇଁ ଏଠାରୁ ସବୁ ଡାଇଗ୍ରାମ୍ ଯାଏ। ଏଇ ଯେଉଁ ମନ୍ଦିର ଯେମିତି ଆକୃତିର, ସେଇ ଆକୃତିର ରୁଙ୍କୁଣା ରଥ ତିଆରି ହୁଏ। ସେ ରୁଙ୍କୁଣା ରଥ ତିଆରି ହେଲା ସମୟରେ ଭଗବାନ ଆସନ୍ତି ନିଜେ ଏଠୁ, ମାନେ ତାଙ୍କର ପଦଯାତ୍ରା କରି ଆସନ୍ତି। ଏଠୁ ତାଙ୍କର ମାନେ ପୂଜା ବିଧି ଅନୁସାରେ ସେ ମାପ ନେଇ ଯାଆନ୍ତି ଏବଂ ରୁଙ୍କୁଣା ରଥ ତିଆରି ହୁଏ। ସେଠି ଲିଙ୍ଗରାଜଙ୍କର ମାନେ ରୁଙ୍କୁଣା ରଥରେ ପ୍ରବେଶ ହୁଏ। ରୁଙ୍କୁଣା ରଥରେ ବସି ସେ ରଥଯାତ୍ରା କରନ୍ତି। ସେଇଦିନ ଠାରୁ ଇଏ ପ୍ରଭୁଙ୍କର ଯେବେ ବି ଉତ୍ପତ୍ତି ହେଇଛନ୍ତି, ଆମେ ତ କହିପାରିବାନି, ବହୁତ ପୁରାତନ କଥା। ପ୍ରଭୁଙ୍କର ଇଏ ପୃଥିବୀ ଯେବେ ଉତ୍ପନ୍ନ ହେଇଛି, ଜଗଦମ୍ବା ଯେବେ ଉତ୍ପତ୍ତି ହୋଇଛନ୍ତି, ତାଙ୍କରି ନିର୍ଯାସରେ ଏସବୁ ମନ୍ଦିର ସବୁ ତିଆରି ହେଇଛି। ମୁଁ ଶୁଣିବାର ଅଛି ଯେ, ମୁଁ ଜାଣୁଛି ଯେ 11 ବର୍ଷ ତଳର କଥା। କିଛି ରହସ୍ୟ? ଇଏ ମନ୍ଦିରର ରହସ୍ୟ ଅଛି। ସିଏ ଲିଙ୍ଗରାଜଙ୍କ ସହିତ ସଂଶ୍ଳିଷ୍ଟ। ଏ ରହସ୍ୟ ହେଉଛି କ'ଣ ଯେ ତାଙ୍କର ଏଠୁ ନିର୍ଯାସ ଗଲେ, ଏଠୁ ମାନେ ଆଜ୍ଞାମାଳ ଗଲେ ପ୍ରଭୁ ଲିଙ୍ଗରାଜ ରଥରେ, ରୁଙ୍କୁଣା ରଥରେ ବିଜେ କରନ୍ତି। ଏଠୁ ଇଏ ଭାସ୍କରେଶ୍ୱରଙ୍କ ଠାରୁ ଯାଆନ୍ତି। ଇଏ ପ୍ରକୃତରେ ହେଉଛନ୍ତି ମେଘେଶ୍ୱର। ତାଙ୍କର ନାଁଟା ମାନେ ପରିବର୍ତ୍ତନ ହେଇଛି, ଯାହାକୁ ମେଘେଶ୍ୱର କୁହାଯାଇଛି, ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର କୁହାଯାଇଛି। ବ୍ରହ୍ମେଶ୍ୱର ଏଇ ସାଇଡ଼୍ରେ ଅଛନ୍ତି, ମେଘେଶ୍ୱର ମଧ୍ୟ ସେ ସାଇଡ଼୍ରେ ଅଛନ୍ତି। ତ ଏଇ ତିନୋଟି ମନ୍ଦିର ଏଠି ଉପସ୍ଥିତ। ଆଉ ଲିଙ୍ଗରାଜ ମନ୍ଦିର ଜଷ୍ଟ ଏଇଠୁ 2 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଏଇ ମନ୍ଦିରଟା କୋଉ ମସିହାଠୁ? 11,000 ବର୍ଷ ତଳର। ପୁରାତନ। ପୁରାତନ ମନ୍ଦିର, ବହୁ ପୁରାତନ ମନ୍ଦିର। ଆଚ୍ଛା, ଏ କୋଉ ରାଜା କି କିଏ ଏହାକୁ? ଇଏ ତ ଲାଙ୍ଗୁଳା ନରସିଂହ ଦେବଙ୍କର ଅମଳର କଥା ଆଉ ପୁରୀ ଅମଳରେ ଏଇଟା। ତାଙ୍କ ଅମଳରେ ହେଇଛି ବୋଲି ଆମେ ଜାଣିବାକୁ ପାଉଛୁ ଯେ ପୁରୀ ମନ୍ଦିର ସମସାମୟିକ। ଇଏ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ସମସାମୟିକ। ତେଣୁ ତାର ବହୁତ କିଛି ନିର୍ଯାସ ଅଛି, ସବୁ ମାନେ ନୀତି ନିୟମ ଅଛି। ସେ ନୀତି ନିୟମ ଯାହାକି ପାଳନ କରାଯାଏ, ସେ ଲିଙ୍ଗରାଜଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇକି ପାଳନ କରାଯାଏ। ଯାହା ନୀତି ଲିଙ୍ଗରାଜଙ୍କ ନୀତି, ୟାଙ୍କ ନୀତି ମଧ୍ୟ ସେଇ ନୀତିରେ ପରିଚାଳିତ ହୁଏ। କିଛି ପୂଜାରୀ ଅଛନ୍ତି କି ମାନେ? ହଁ, ପୂଜାରୀ ଅଛନ୍ତି, ପୂଜା କରୁଛନ୍ତି। ଆସନ୍ତି ସବୁବେଳେ? ସବୁବେଳେ ଆସୁଛନ୍ତି। ତାଙ୍କର ପୂଜା ନୀତି ସାରିକି ଧୂପ ଦେଇ, ତାଙ୍କର ମାନେ ଭୋଗ ଲଗେଇ, ଦ୍ୱିପହର ଭୋଗ ଲଗେଇବେ। ଭୋଗ ଲଗେଇକି ସେ ସନ୍ଧ୍ୟା ସମୟରେ ଆଳତି ବି? ସନ୍ଧ୍ୟା ସମୟରେ ଆଳତି ହୁଏ। ସମସ୍ତ କାର୍ଯ୍ୟ ନୀତି ରୀତି ଅନୁସାରେ କାର୍ଯ୍ୟ ସମ୍ପନ୍ନ କରାଯାଏ। ଆପଣମାନେ ଦେଖିପାରିଲେ ସେ କେଉଁଭଳି ଭାବରେ ଏହି ମନ୍ଦିରର ରହସ୍ୟ ବିଷୟରେ ଆମକୁ ଜଣାଇଲେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।